ପ୍ରିୟ ମୋର ଭାଇ ଆଉ ଭଉଣୀମାନେ, ମାଥ୍ୟୁ 7:24-25ରେ ଦୁଇ ପ୍ରକାର ଗୃହ ନିର୍ମାଣକାରୀ ବ୍ୟକ୍ତି ବିଷୟରେ ଲେଖାଯାଏ। ଜଣେ ପଥର ଉପରେ ଘର କରୁଛି ଆଉ ଜଣେ ବାଲି ଉପରେ ଘର କରୁଛି। ପଥର ଉପରେ ଘର କରୁଛି ମାନେ ସେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଛି। ପ୍ରଭୁ ଯୀଶୁ କ'ଣ କହୁଛନ୍ତି ନା, ଯିଏ ମୋର ଆଜ୍ଞାକୁ ଶୁଣି ପାଳନ କରୁଛି, ସିଏ ପଥର ଉପରେ ଗୃହ ନିର୍ମାଣକାରୀ ଏକ ବୁଦ୍ଧିମାନ ଲୋକ ସଦୃଶ ଅଟେ। ଝଡ଼ି ଆସିଲା, ପବନ ଆସିଲା, ବତାସ ଆସିଲା ଆଉ ସେ ଘରକୁ ଧକ୍କା ମାରିଲା ଆଉ ତାହା ପକେଇ ପାରିଲା ନାହିଁ, କାରଣ ତାର ମୂଳଦୁଆ ଚଟାଣ ଉପରେ ଥିଲା। ଆମେ ତାଙ୍କ ଆଜ୍ଞାକୁ ପାଳନ କରିବା। ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ମୋର ଜୁଆଳି ଆପଣା ଆପଣା ଉପରେ ଘେନ। ପ୍ରଭୁ ଯୀଶୁଙ୍କ ଜୁଆଳି ଆମ ଉପରେ ଘେନିବା। ତାଙ୍କ ଜୁଆଳି ହେଲା ତାଙ୍କ ଆଜ୍ଞାକୁ ଆମେ ପାଳନ କରିବା। ତାହେଲେ ପ୍ରଭୁ ସବୁରେ ଆମକୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।